କଟକ ନାବାଳିକା ଦୁଷ୍କର୍ମ ଘଟଣାରେ ପୋଲିସ ପଞ୍ଝାରେ ଅପରାଧୀ। ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ ପୋଲିସ। ପୋକ୍ସୋ ଆଇନରେ ମାମଲା ରୁଜୁ। ସନ୍ତୋଷ ବେହେରା ଓରଫ ଟିକି, ରାକେଶ ରାଉତ ଓରଫ ରାକା, ଏହି ଦୁଇ ଅପରାଧୀ ମିଶି ରଚିଥିଲେ ଅତି ଜଘନ୍ୟ କାଣ୍ଡ। 22 ଦିନ ଧରି କଟକ ଗତିରାଉତ ପାଟଣାରେ ଏକ କୁକୁଡ଼ା ଫାର୍ମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ଏହି ଦୁଇ ଅପରାଧୀ। ନାବାଳିକା ଉଦ୍ଧାର ହେବାର 24 ଘଣ୍ଟା ପରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ପୋକ୍ସୋ ଆଇନରେ ମାମଲା ରୁଜୁ କରିଛି କମିଶନରେଟ ପୋଲିସ। ଧାରା 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ ସହ ଦୁଇ ଅପରାଧୀଙ୍କ ଠାରୁ 3ଟି ମୋବାଇଲ ଜବତ କରିଛି ପୋଲିସ, ଯାହାକୁ ଖୁବ୍ଶୀଘ୍ର ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନ୍ଭିନ୍ ଚଳାଇଛି। ଖୁବ୍ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହିଛନ୍ତି ଡିସିପି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା ଆର୍ ରାକେଶ ରାଉତ ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଦୁଇ ଜଣ ଆକ୍ୟୁଜ୍ଡକୁ ବି ମେଡିକାଲ ଏକ୍ଜାମିନେସନ୍ କରାଯାଉଛି ଆର୍ ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏମାନଙ୍କ ପାଖରୁ 3ଟା ମୋବାଇଲ ଆମେ ରିକଭରି କରିଛୁ ଆର୍ ମୋବାଇଲକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ଫର୍ ଯାଞ୍ଚ କରିବା ପାଇଁ। ଆର୍ ସ୍ପଟରେ ବି ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ସବୁ ଯେତେ ବି ଏଭିଡେନ୍ସ କଲେକ୍ସନ୍ ହୋଇପାରିବ ସେଟା ବି ଆମ ତରଫରୁ କରାଯାଇଛି। ଗତ 13 ତାରିଖ ରାତିରେ ଗତିରାଉତ ପାଟନାର ରାସ୍ତା କଡ଼ରେ ଥିବା ଏକ ହନୁମାନ ମନ୍ଦିର ନିକଟରେ ସନ୍ଦେହଜନକ ଭାବେ ଜଣେ ନାବାଳିକା ବସିଥିବା ନେଇ ଚାଉଳିଆଗଞ୍ଜ ଥାନାକୁ ଫୋନ୍ ଆସିଥିଲା। ପୋଲିସ ନାବାଳିକାକୁ ଉଦ୍ଧାର କରିବା ସହ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲା, ଯେଉଁଥିରେ କି ନିଜ ବୟାନରେ ନାବାଳିକା ଜଣକ କହିଥିଲା ସେହି ଭୟାନକ ସତ। ଓଏମ୍ପିରେ ନାବାଳିକା ଜଣକ ନିଜ ଘର ତିତୋଳକୁ ଆସିବା ପାଇଁ ଅପେକ୍ଷା କରିଥିବା ବେଳେ ଘରେ ଛାଡ଼ିଦେବାକୁ କହି ନେଇଯାଇଥିଲେ ଅପରାଧୀ। ଗତିରାଉତ ପାଟନାର ଏହି କୁକୁଡ଼ା ଫାର୍ମରେ ରଖି 22 ଦିନ ଧରି ଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ये दुई जन अभियुक्त विक्टिम को संगे दुष्कर्म कर ऑब्सीन वीडियोस फोन रे दिखाई जेब खबर मिली रेस्क्यू करा जाई और ये रिलेशन रे चावलियागंज पुलिस स्टेशन केस नंबर 353 डेटेड 13 अक्टूबर अंडर सेक्शन 376DA 376-2N, सेक्शन 366-506 IPC, ता संगरे सेक्शन 6 आउ सेक्शन 12 पॉक्सो एक्ट लागी छी। दुष्कर्म मामला रे दुई जण अभियुक्त को 24 घंटा रे गिरफ करा जाई थिबारु कटक पुलिस को ट्वीट करी प्रशंसा करी छथि पुलिस कमिश्नर। शीघ्र तदंत सारिबा को देइ छथि निर्देश। कटक रो कैमरा पर्सन सुब्रत को सह विश्वजीत दास को रिपोर्ट, अर्गस न्यूज़।